ଆସ, ଆଜି ପିଲାମାନେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଭାଷା ମହକ ବହିରେ ଥିବା ପାଠ 1, ଗଛ କାହାଣୀ କବିତାଟି। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର ଶୋଚନା ନ କରି ତିଳେ, ଜାଣି ପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କ୍ଷୀର ନୁହେଁ ଏତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି ବାରେକ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି ନମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଆଜି ସିନା ତୁମେ ଈରିଷା କରୁଛ ଦେଖି ଫଳ ମାଳ ମାଳ, ଜାଣି ପାରିବନି ଏରୂପ ମୋହର କେତେ ସାଧନାର ଫଳ। ସାନରୁ ହୋଇଲି ବଡ଼ ପରିଯନ୍ତ କରମ ପଥରେ ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ଚେର ମୂଳଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ଅନ୍ତର ଫେଡ଼ିଣ କହୁଛି ତୁମକୁ କରନି ଆକୁଳ ମୋତେ, ତୁମରି ସେବାରେ ରହିଛି ନିତି ମୁଁ ଖାଅରେ ଖାଇବ ଯେତେ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏସାରା ଜୀବନ କରମ ପଥରେ ହେଳା ନ କରିବ କେହି। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଆସ, ଏବେ କବିତାଟିର ପ୍ରଶ୍ନ ଉତ୍ତର କରିବା। ତ 1 ନମ୍ବରରେ କ'ଣ ଦେଇଛି? ଗଛଟି ନରମ ଗଳାରେ କାହାକୁ କହୁଛି? ତ ଗଛଟି ନରମ ଗଳାରେ ଭାଇ ଭଉଣୀମାନଙ୍କୁ କହୁଛି, ଉତ୍ତର ଲେଖିବ। ତାପରେ 2 ନମ୍ବରରେ କ'ଣ ଦେଇଛି ନା, ଜନ୍ମ କାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ତ ଉତ୍ତର କ'ଣ ହେବ ନା, ଜନ୍ମ କାଳରୁ ଗଛଟି ଖରା, ବର୍ଷା, ଝଡ଼ ଓ କାକର ରୂପକ ଯାତନା ସହି ଆସିଛି। 3 ନମ୍ବରରେ କ'ଣ ଦେଇଛି ନା, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଉତ୍ତର କ'ଣ ହେବ ନା, ଗଛ ଆମ ପାଇଁ ଫୁଲ, ଫଳ ଓ ଡାଳପତ୍ର ଭରା ଛାଇ ସାଇତି ରଖିଛି। 4 ନମ୍ବର, ଗଛର ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? ତ ଉତ୍ତର କ'ଣ ହେବ ନା, ଗଛର ଭାଷାରେ ଆମେ କର୍ମକୁ ମୂଳ ମନ୍ତ୍ର କରିବା ଉଚିତ। 5 ନମ୍ବର, କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ଉତ୍ତର ହେଲା, କର୍ମ ପଥରେ ହେଳା ନ କରିବାକୁ ଗଛଟି ଅନୁରୋଧ କରିଛି। ତାପରେ ଦେଖିବା କ, 1 ନମ୍ବର କ'ଣ ଦେଇଛି ନା, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ଚରମ ପଥ, କରମ ପଥ, ଧର୍ମ ପଥ, ମରମ ପଥ। ଉତ୍ତର ହେବ କରମ ପଥ, ତ ସେଇଠି ଠିକ୍ ଚିହ୍ନ ଦେବ। 2 ନମ୍ବର ଦେଖିବା, ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ଡାଳପତ୍ର ଧରି, ଅନ୍ତର ଫେଡ଼ି, ବକଳ ହୃଦୟ ଚିରି, ବିରାଟ ଆକାର କରି। ତ ଠିକ୍ କ'ଣ ହେବ ନା, ବକଳ ହୃଦୟ ଚିରି, ସେଇ ବକ୍ସରେ ତୁମେ ଠିକ୍ ଚିହ୍ନ ମାରିବ। 3 ନମ୍ବରରେ ଦେଇଛି, ଜଗତ ହିତରେ କ'ଣ କରିବା ଉଚିତ? ଫଳ ଖାଇବା, ସବୁଜିମା ଭରିବା, ପର ଉପକାର କରିବା, ଗଛ ଲଗାଇବା। ତ ଠିକ୍ ଚିହ୍ନ ମାରିବ ସବୁଜିମା ଭରିବା ପାଖରେ ଥିବା ବକ୍ସରେ। 4 ନମ୍ବର, ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? କର୍ମକୁ, ଜନ୍ମକୁ, ଧର୍ମକୁ ନା ସେବାକୁ? ତ ଠିକ୍ ଚିହ୍ନ ମାରିବ କର୍ମକୁ ଥିବା ପାଖରେ ଥିବା ବକ୍ସରେ। 5 ନମ୍ବର, ଜାଣିପାରିବନି ଏରୂପ ମୋହର କେତେ ସାଧନାର ଫଳ, ଏ କଥା କିଏ କହିଛି? କବି କହିଛନ୍ତି, ଧରଣୀ କହିଛି, ପିଲାଟି କହିଛି ନା ଗଛ କହିଛି? ତ ଠିକ୍ ହେବ ଗଛ କହିଛି। ପିଲାମାନେ, ଏବେ ଦେଖିବା ଚିନ୍ତା ଓ କଳ୍ପନା। 1 ନମ୍ବର କରେ ଦେଇଛି କ'ଣ ନା, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? କ'ଣ କେବେ ଜାଣିଛ କି ଗଛ କେବେ କାହା ସହିତ କଥା ହେବାର? ନା, ବାସ୍ତବରେ ଗଛମାନେ ମଣିଷଙ୍କ ପରି ପାଟି କରି କଥା ହୁଅନ୍ତି ନାହିଁ। କିନ୍ତୁ ବିଭିନ୍ନ କାହାଣୀ ଓ କବିତାରେ ଆମେ ଗଛ ମଣିଷମାନଙ୍କ ସହ ନିଜର ଦୁଃଖ ଓ ସୁଖ ବାଣ୍ଟିବା ଆମେ ଜାଣିଛୁ। ତାପରେ ଖରେ କ'ଣ ଦେଇଛି ନା, ତୁମେ କେବେ ଗଛ ସହିତ କଥା ହୋଇଛ କି? ନା, ଆମେ ତ କେବେ ଗଛ ସହିତ କଥା ହୋଇନାହାନ୍ତି। ତ ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ତାପରେ 2 ନମ୍ବର, 2 ନମ୍ବର କରେ କ'ଣ ଦେଇଛି ନା, ନରମ ଗଳାରେ ଗଛଟି କହଇ, ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଉଛ ମନ, ଆପତ୍ତି ମୋହର ନାହିଁ। ତ ଉପରେ ଲିଖିତ କବିତାର ଧାଡ଼ିରେ ଗଛଟି ମଣିଷମାନଙ୍କୁ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମ୍ଭମାନଙ୍କୁ ଶପଥ କରାଉଛି। ତ ଖରେ କ'ଣ ଦେଇଛି ନା, ଦିନେ ସକାଳେ ତୁମେ ବୁଲୁଥିଲା ବେଳେ ହାତୀ ଛୁଆଟିଏ ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକି ଗଲା, ତୁମେ ବି ଅଟକି ଗଲ। ତ ପରସ୍ପରକୁ କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତ ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ଆଲୋଚନା କର। କ'ଣ କଥା ହେଇଥିବ? କହିଥିବ ତୁମେ କ'ଣ ନା, ଆରେ ସାନ ହାତୀ, ଶୁଭ ସକାଳ, ତୁମେ ଏଠାକୁ କେମିତି ଆସିଲ? ଏମିତି କଥା ହେଇଥିବ କି ନାହିଁ? ତୁମ ମା ଓ ବାପା କେଉଁଠି ଅଛନ୍ତି, ତାକୁ ପଚାରିବ ନା? ତ ହାତୀ ଛୁଆ ଟିକେ ଖୁସି ହେଇଯାଇକି ସିଏ କ'ଣ କହିବ ଯେ, ଶୁଭ ସକାଳ ବନ୍ଧୁ, ମୁଁ ବି ଜଙ୍ଗଲକୁ ଟିକେ ଖେଳିବାକୁ ବାହାରକୁ ଚାଲି ଆସିଲି। ତ ମୋ ମା ସେଇ ପାଖ ଜଙ୍ଗଲରେ ଗଛରୁ ଡାଳପତ୍ର ଖାଉଛନ୍ତି, ଆଉ ତୁମେ ଏତେ ସକାଳୁ କ'ଣ କରୁଛ? ଏମିତି କଥା ହେଇଥିବ ନା? ଆଉ ଯାହା କଥା ହେଇଥିବ ତୁମେ କଥା ହେଇକି ଲେଖିବ। ତ ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଜି ଆମେ ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ ତାପରେ ଆମର ଯାହା ବି ଅଛି ଆମେ ଆଉ ଗୋଟେ ପାର୍ଟରେ ତାକୁ କମ୍ପ୍ଲିଟ୍ କରିବା। ତାର ଲିଙ୍କ୍ ମୁଁ ଭିଡ଼ିଓ ଉପରେ ଦେଇ ଦେଇଥିବି, ତୁମେ ସେ ଲିଙ୍କ୍କୁ କ୍ଲିକ୍ କରିକି ଦେଖିପାରିବ। ଆଜି ପାଇଁ ରହୁଛି, ଧନ୍ୟବାଦ।